फाइनाली मुझे घर को बाहर 9 मास पर घर को जाऊँगी बहुत दिन पर। बर्तमान ये सीधा सीधा मेट्रो सीधा स्टेशन मेट्रो दिल्ली स्टेशन को 1 घंटा लगी। देखो रास्ता के जाम गाड़ी गुड़ाक फाइनाल बर्तमान मुझे पहुँच गली रेलवे स्टेशन। बर्तमान आसो दुरंतो एक्सप्रेस बोगी नंबर सब लगे सारा। उठिले बर्तमान आसगले चा टाइम गले चा आस चा टी पीदे। बर्तमान सकाल सकाल आसिली डोर पाखक आसिली घर को गला बेले जो भाई मजा डोर पाखे बिल बाड़ी गछ पत्र बहुत दिन पर देखा गोटे खुशी लगे। फाइनाली मु बर्तमान आसी पहुँच गली बालेश्वर पहुँच गली। बर्तमान काली टाइम रे मु बर्तमान टाइम है 8टा 8:30 बाजिलानी। काली 8:30 टाइम रे बर्तमान रूम रे थी दिल्ली रे। आज 8:30 बर्तमान मु ओडिशा भितर पहुँच गली। एठी आसी पहुँचला बर्तमान टे फ्रेश हो गली। फ्रेश हो सारापर जा सुविधा करवा जावाई घर को केमती बस रे हो ना ट्रेन रे जमती सुविधा लगे जा। ओडिशा पहुँचला टे रिलैक्स लगुच खुशी लगुच कहीं बहुत दिन पर घर को आसिली। बर्तमान मिनिमम 9 मास पर घर को आसिली। यहाँ आपण मैंने देखिए यहाँ प्रॉपरली अभी बालेश्वर स्टेशन टा प्लाटफॉर्म अच्छे 2 नंबर प्लाटफॉर्म रे। ओडिशार पाणीपाग जलवायु गछपत्र नदी घर ये सब देखले बहुत खुशी लगे। जिते पाखे पाखे आसे घर जावाई बहुत खुशी लगे सब। आम जो पढ़ाई शुणापी नीलगिरी पहाड़ ये बर्तमान
ବସି ବସି ପୁରା ହାଲତ ଖରାପ ହୋଇଗଲାଣି। ସେଥିପାଇଁ ଆମେ ଭୋକ ବି କରିଲାଣି। ସେଥିପାଇଁ ଆମେ କିଛି ଖାଇଦେବା। ମଟର ଘୁଗୁନି କାହିଁକିନା ବହୁତ ଦିନ ପରେ ଆମେ ଖାଇନଥିଲେ ଓଡ଼ିଶାର ଖାଇବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାର ଖାଇବା। ଆମେ 2 ଜଣ ଆସିଥିଲୁ। ଭାଇ ଆମର ଗୋଟେ ପ୍ଲେଟ୍ ନେଇଗଲେ। ଆଉ ଗୋଟେ ପ୍ଲେଟ୍ ଆମ ପାଇଁ ତିଆରି କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଖାଦ୍ୟ ଆମେ ଖାଇବା 9 ମାସ ପରେ। ଦେଖିବା ଟେଷ୍ଟିଟା କେମିତି ହେଇଛି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କର। ଆମ ସାଙ୍ଗରେ ଆସି ଖାଇବା। ଆସିଗଲା ମଟର ଘୁଗୁନି ଖାଇବା ସାଙ୍ଗ ଭାଇ। ଭାଇନା ବହୁତ ଦିନ ପରେ ଖାଉଛନ୍ତି ମଟର ଘୁଗୁନି। କେମିତି ଲାଗୁଛି? ମାନେ କେତେ ମାସ ପରେ ଆସିଲେ ଘରକୁ? 11 ମାସ ପରେ ଆସିଲେ ଓଡ଼ିଶାର ଖାଇବା ବର୍ତ୍ତମାନ। ବସ୍ରେ ଯାଇ ଓହ୍ଲେଇକି ଗାଁରେ ସେଠି ଓହ୍ଲେଇକି ଓହ୍ଲେଇଲା ପରେ ଘରୁ ବାଇକ୍ ଛାଡ଼ୁଛନ୍ତି। ବାଇକ୍ରେ ଘରକୁ ଗରମ ହେଉଛି ନା ଗରମ ଚପଲ ହବ ଏତେ ଗରମ ହବ ବଢ଼ିଯାଏ। ଗାଁର ନାଁ ଲେଖାଯାଇଛି। ସେଥିପାଇଁ ଆମ ଗାଁରେ ମଧ୍ୟ ଗୋଟେ ବସି ଦେଖନ୍ତୁ ଲେଖାଯାଇଛି ନନ୍ଦପୁର। ଏଇଟା ଆମ ଗାଁ ରୋଡ଼ ପାଇଁ ବର୍ତ୍ତମାନ ଆମ ଗାଁ ଭିତରକୁ ବିଦେଶରେ ଅଛନ୍ତି ସେମାନଙ୍କୁ ପଚାରିବେ। ମୁଁ ଯେତେବେଳେ ଗାଁକୁ ଆସିବି ସେମାନେ ଏତେ ଖୁସି ହେବେ, ଯେତେବେଳେ ଗାଁକୁ ଆସିବେ ସେତେବେଳେ ଖୁସି ହେବେ। ତାପରେ ଏବେ ଓହ୍ଲେଇଲି ବର୍ତ୍ତମାନ ଗାଡ଼ିରେ। ବାଇକ୍ରେ ଆସୁଥିଲି ସେଥିପାଇଁ ଓହ୍ଲେଇକି ଲଗେଜ ଧରି ଆସିଲି। ଦେଖିବା ଆମ ଘର ଭିତରେ ପ୍ରଥମେ କାହାର ଦର୍ଶନ ହେଉଛି। ପ୍ରଥମ ଦର୍ଶନ କାହାର କିଏ ଅଛନ୍ତି ଘରେ ବର୍ତ୍ତମାନ। ଘର ଭିତରେ ଆସି ପହଞ୍ଚିଗଲି। ଏଇଟା ଆମର ଛୋଟ ଘର। ଖୋଲନ୍ତୁ, ଉଠୁନ। ବାପା ଅଛନ୍ତି ବୋଧେ, ବାପାଙ୍କ ପାଟି ଶୁଭୁଛି। ଦେଖନ୍ତୁ ବାପା
ବାପା ଏମିତି ଶୋଇଛନ୍ତି ବାସ୍। ଗରମ ଦିନରେ ଗାଁ ଗହଳିରେ ତ ଏମିତି ଶୋଇଯାଆନ୍ତି। ଏବେ ଆସି ଏଇଟା ହେଲା ଆମ ଛୋଟ ଘର। ଏଇଟା କୋଉଠି ଆମ ଅଛନ୍ତି କି? ସାଙ୍ଗର ଝିଅ, ମୋ ଝିଅ ସହିତ ସେ ଖେଳିବା ଦୁର୍ଗା ପାଇଁ ମାତା ଆସିଛନ୍ତି। ଦେଖିବ ମହିଷାସୁର ମୋ ସହିତ ପହଞ୍ଚିଗଲେ କିଏ କିଏ ସୁନା କେତେ ସେ ଖୁସି ଅଛନ୍ତି। କଣ କରୁଛନ୍ତି ବର୍ତ୍ତମାନ? ଆଚ୍ଛା ସେ ମୋ ବର୍ତ୍ତମାନ ସୁନା ଖାଉଛନ୍ତି। ଖାଉଛି। ଆଚ୍ଛା ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଉଛ ହେ ମା ଦୁର୍ଗା ମାତା ଏଁ ଆସିଗଲେ ତୁମର ମହିଷାସୁର। ଖାଉଛ? ଦର୍ଶନ ସୁନା କର ଏବେ। ଏଇ ହାତ ଉଠେଇଲା ଏଇ ଆସିବ ବୋଲିକି। ସୁନା ଦେଖନ୍ତୁ ମୋ ସୁନା ସୁନା କେମିତି ଖାଉଛି ଏମିତି। ଆମେ ବି ଏଇ ତ ଛୋଟବେଳେ ଏମିତି ବି ଆମ ମମି ମାନେ ସୁନା କାଇଁ ଏମିତି ବି ଆମକୁ ଖୁଆଉଥିଲେ। ସେତିକି ଆମର ଥାଉ ମନେ ନାହିଁ ଭଳିଆ କିନ୍ତୁ ଏମିତି ହିଁ ଖୁଆନ୍ତି। ଏଇଟା ଆମ ରୁମ୍। କିଏ ପହଞ୍ଚିଗଲି ଘର ଭିତରେ। ଫେର ମୋର ମିଳିବା ବ୍ଲଗ୍ ନେକ୍ସଟ ଚ୍ୟାନେଲ୍ ବ୍ଲକରେ କେମିତି ଲାଗିଲା ଆପଣ ରହୁଛି ନିଶ୍ଚୟ ଟାଟା ଜଣାଇବେ। ବାଏ।